ତାଙ୍କ ଦୁହିଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା ଏବଂ କ'ଣ ପାଇଁ ବଚସା ହୋଇଥିଲା କାରଣ ପୋଲିସ କହିପାରୁନାହିଁ କିନ୍ତୁ ଫାୟାରିଂ ହୋଇଥିବା ଯାହା ସ୍ପଷ୍ଟ ଜଣାପଡ଼ୁଛି ଏବଂ ଯେତେବେଳେ ଘଟଣାଟି ଘଟିଲା କାଲି ଦେଖନ୍ତୁ କାଲି ନିର୍ବାଚନୀ ଉପନିର୍ବାଚନ ଥିଲା କିନ୍ତୁ ତା ସତ୍ତ୍ୱେ ପୋଲିସ ଯେହେତୁ ଏପରି ଏକ ଅଘଟଣ ଘଟିଛି କିନ୍ତୁ କ'ଣ ପାଇଁ ଘଟିଛି କାରଣ କ'ଣ ଏହା ପଛରେ କ'ଣ ରହିଛି ଯେହେତୁ ଜଣେ ନିଲମ୍ବିତ ପୋଲିସ କର୍ମଚାରୀ ଫାୟାରିଂ କରିଛନ୍ତି ଏହି ଯୁବକଙ୍କ ଉପରକୁ ଅତର୍କିତ ଫାୟାରିଂ କରିଛନ୍ତି ତେବେ ପ୍ରକୃତରେ କ'ଣ ପାଇଁ ଘଟଣାଟି ଘଟିଛି ସେଟା ତ ପୋଲିସ ତଦନ୍ତ ପରେ ହିଁ ସୂଚନା ଦେବ ବୋଲି ଯାହା ଏସ୍ଡିପିଓ ସୂଚନା ଦେଉଥିଲେ କିନ୍ତୁ ହଁ ଏହା ଏଥିପାଇଁ ଆମେ ପୋଲିସର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ କିନ୍ତୁ ସେ ସିଧାସଳଖ ତ ମନା କରୁଛନ୍ତି ଯେ ମାନେ ନିର୍ବାଚନୀ ହିଂସାରେ ଏଥିରେ କୌଣସି ତାଙ୍କର ସମ୍ପୃକ୍ତି ନଥିବା କିନ୍ତୁ ଯେହେତୁ ଗୋଟେ ଫାୟାରିଂ ହୋଇଛି ରାତିରେ ଯେହେତୁ ନିର୍ବାଚନ ଦେଖନ୍ତୁ ଛଅଟା ପରେ ପରେ ନିର୍ବାଚନ ସମାପ୍ତ ହେଲା କିନ୍ତୁ ୟାରି ଭିତରେ ରାତି ପ୍ରାୟ ଏଗାରଟା ସାଢ଼େ ଏଗାରଟାରେ ଯେହେତୁ ଫାୟାରିଂ ଗୋଟେ ଖବର ଆସିଲା ତେଣୁ ପୋଲିସ ତଦନ୍ତ କରୁଥିବା କହିଛନ୍ତି କିନ୍ତୁ ୟାରି ଭିତରେ ଯେ ଜଣେ ଯୁବକ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଯେଉଁ ନିଲମ୍ବିତ ପୋଲିସ କର୍ମଚାରୀ ଫାୟାରିଂ କରିଛନ୍ତି ଗତ ବର୍ଷ ମଧ୍ୟ ଏହି ଏମିତି ଏକ ଘଟଣାରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିବା ପୋଲିସ ଯାହା ଆମକୁ ସୂଚନା ଦେଇଛି ତେବେ ନିଶ୍ଚିତରେ କହିବା ଏ ଯେଉଁ ଫାୟାରିଂ କ'ଣ ପାଇଁ ଫାୟାରିଂ ହୋଇଛି ସେଟା ତ ପୋଲିସର ତଦନ୍ତର ପରେ ସ୍ପଷ୍ଟ ଜଣାପଡ଼ିବ କିନ୍ତୁ ୟାରି ଭିତରେ ଯେ ଜଣେ ବନ୍ଧୁକ ଚଳାଇବ ଜଣଙ୍କ ଉପରକୁ ଅତର୍କିତ ରୂପରେ ଆଜ୍ଞା ଏଇଟା ଆମେ ଥିଲୁ ଘରେ ଦୋକାନକେ ଯାଇଥିଲି ସମୀର ଦୋକାନ ସମୀର ଦୋକାନକେ ଗଲା ବେଲେ ଆମେ ଏଇଟା ପକରକେ ଖୋଜୁଥିଲେ ଏଇଟା କେତେ କାହା ହେଲା ଝଗଡ଼ା ଝାଟି କାଞ୍ଚ କଲୁ କାନି ବୋଲିକିରି ଏ ଆଜ୍ଞା ମୋତେ ଗଲି ସେନୁ ଆସିଲୁ ଏଇଟା ଆମର ସେ ଯୁଗି ଆଉ ଏଇଟା ଆସିଲା ଆମର ଭଙ୍ଗାମୁଡ଼ା କିଶୋର ମହାନନ୍ଦିଆ ଇଏ କଲେ କଥାବାର୍ତ୍ତା ଲାଗୁଛୁ ଆଜ୍ଞା ଆମେ ସେ ଆମର ରିଙ୍କୁ ରିଙ୍କୁ ସଙ୍ଗେ ହେଲେ ଖାଡ଼ା ହେଇଛି ଆମେ ମାରିଦେଲା ପୁରା ଫାୟାରିଂ କଲା ମୋତେ ଦୁଇଥର ଡୁବ ହେଲା ସେନୁ ମୁଁ ତ ଜାଣିନି ପାରିଲି ମୋର ଏକା ନନ୍ଦରେ ହେଲା ପୁରା ସେନୁ ତୁମର କେତେ ଦିନ ବାହାରିଲା ଆଜ୍ଞା କେନ ବାହାରିଲା ଆମର ଏଇଠା ନେବେ ମୋର ଜାଗାତି ବ୍ୟାଗ୍ ତ ସାଇଡ୍ ତର ଥିଲେ ଝମଲା ଝମଲି କିଛି ନି ହୋଇ ଆଜ୍ଞା ତୁମେ କାଣ କହିଲା ଆସିକିରି ଏଇ ଭୋଟର ବାବରେ ଯେ ମାନେ କାଣା ପଇସା ପତର ବାଟୁଛ ଏ କରୁଛ ସେ କରୁଛ ତୁମେ ବହୁତ ସ୍ୟାନା ହେଇଯାଇଛ ବୋଲିକିରି ଯାତା ମୋତେ କିରି କହିଲା ସେତେବେଳେ ଆଗରୁ ତା ସାଙ୍ଗେ ଝମଲା ଫୁମ ଲାଗି ନା ନା ନି ହୋଇ ତାର ସଙ୍ଗେ ଜଙ୍ଗା ଜଗାନି କାଲ ସେମାନେ ଏଇ ଯୋଗୀ ଇରା ଧରିକିରି ଯୋଗେନ୍ଦ୍ର ଆଉ ଇରା ଆମ ଟାଣକେ ଝଗଡ଼ା କରବାର୍ ଲାଗି ଯାଇଥିଲେ ଆମର ଘର ସାମ୍ନା ଥିନ